ହ୍ୟାଲୋ ପିଲାମାନେ, ଆଜି ଆମେ ତମ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ପ୍ରସଙ୍ଗର ପତ୍ର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଦେଖିବା ଯେ ମୁଁ ଗୋଟିଏ ମନ୍ଦାର ପତ୍ର ସଂଗ୍ରହ କରିଛି। ଏହି ମନ୍ଦାର ପତ୍ରର ବିଭିନ୍ନ ଅଂଶ ଗୁଡ଼ିକ, ଏହି ମନ୍ଦାର ପତ୍ର ବିଭିନ୍ନ ଅଂଶ ଗୁଡ଼ିକ ଆମେ ଜାଣିବା, ତ ସଙ୍ଗେ ସଙ୍ଗେ ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ମଧ୍ୟ ଜାଣିବା। ଇଏ ହେଉଛି ମନ୍ଦାର ପତ୍ର। ଏ ମନ୍ଦାର ପତ୍ରର ଇଏ ହେଉଛି ଫଳକ, ହେଉଛି ମଧ୍ୟଶିରା, ଇଏ ହେଉଛି ଶାଖା ଶିରା, ଇଏ ପ୍ରଶାଖା ଶିରା, ଇଏ ହେଉଛି ବୃନ୍ତ। ଏଠି ଆମେ ଦେଖିପାରିବା, ଏ ପତ୍ରର କୋଉଟା ଫଳକ, ମଧ୍ୟଶିରା, ଶିଖାଶିରା, ଶାଖାଶିରା, ପ୍ରଶାଖା ଶିରା ଏବଂ ବୃନ୍ତ। ବୃନ୍ତଟା ହଉଛି ଏଇଠି ଏବଂ ଫଳକଟା ହଉଛି ଏଇ ମଧ୍ୟଶିରା। ସବୁ ବିଭିନ୍ନ ଅଂଶ ଗୁଡ଼ିକ ଆମେ ଦେଖିଲେ। ବର୍ତ୍ତମାନ ପତ୍ରରେ ଥିବା ଓସାରିଆ ଅଂଶକୁ, ଏଇ ଓସାରିଆ ଅଂଶକୁ ଆମେ ଫଳକ ବୋଲି କହିବା। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗି ରହିଥାଏ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହିତ ଲାଗି ରହିଥାଏ। ପତ୍ରରେ ଉପର ପାର୍ଶ୍ୱରେ ମଧ୍ୟଶିରା, ଶାଖାଶିରା, ପ୍ରଶାଖା ଶିରା ଗୁଡ଼ିକ ବିସ୍ତାରିତ ହୋଇ, ଏଇଗୁଡ଼ାକ ବିସ୍ତାରିତ ହୋଇ ରହିଥାଏ। ବୃନ୍ତ ବେଳେ ବେଳେ କେତୋଟି ଉଦ୍ଭିଦ ପତ୍ରରେ ବୃନ୍ତ ନଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର ଦୁଇ ପ୍ରକାରର, ଯଥା ସମ୍ବୃତକ ଏବଂ ଅମ୍ବୃତକ। ସମ୍ବୃତକ ପତ୍ର ଗୁଡ଼ିକ ହେଲା ଆମ୍ବ ପତ୍ର, ଇଏ ଆମ୍ବ ପତ୍ର, ଇଏ ହଉଛି ପଣସ ପତ୍ର। ଏବଂ ଅମୃତକ ପତ୍ରଟି ହେଲା ରଙ୍ଗଣୀ ଗଛର ପତ୍ର। ତେଣୁ ଆମେ ଦେଖିବା, କାର୍ଯ୍ୟ ଗୁଡ଼ିକ ହେଲା ପତ୍ରର ଫଳକଟି, ଏ ପତ୍ରର ଫଳକଟି ସୂର୍ଯ୍ୟାଲୋକରୁ ଆଲୋକ ସଂଶ୍ଳେଷଣ କରିଥାଏ। ମଧ୍ୟଶିରା ବୃନ୍ତ ଦ୍ୱାରା ଆସିଥିବା ଖାଦ୍ୟ ଗୁଡ଼ିକ ମଧ୍ୟଶିରା ଦ୍ୱାରା ଶାଖା ପ୍ରଶାଖା ଶିରାକୁ ବିସ୍ତାରିତ ହୋଇଥାଏ, ଯାହାଦ୍ୱାରା ପତ୍ରର ବିକାଶ ହୋଇଥାଏ। ତେଣୁ ଏ ଥିଲା ବିଭିନ୍ନ ପ୍ରକାର ଅଂଶ ପତ୍ରର। ତେଣୁ ଏଇ ଯୋଉ ଅମୃତକ ଏବଂ ସମ୍ବୃତକ ଆଉ ଯୋଉ ବିଭିନ୍ନ ପ୍ରକାର ପତ୍ର ଗୁଡ଼ିକ ଅଛି, ସେ ବିଷୟରେ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।